ବର୍ତ୍ତମାନ ଯିଏ ଏଠୁ ଚାଲିଗଲେ ସେ କିଏ? ଓ ସିଏ, ଆରେ ସିଏ ହଉଛନ୍ତି ବହୁ ଆଗରେ ମୋ ପରିଚୟ ଦବୁନି। ଆରେ ସିଏ ଯଦି ମୋତେ ରୁବି ପରି ଘୃଣା କରି ବସେ, କଷ୍ଟ ଲାଗିବନି ମୋତେ, ବାଧିବନି ମୋତେ। କଣ ହେଲା, କିଛି କହିଲନି ଯେ? ଆରେ ନାଇଁ, ମାନେ ସେ ଆମ ଭୋଳା ଦାଦାଙ୍କ ଭାଇ। ଭୋଳା ଦାଦାଙ୍କ ଭାଇ ଯଦି, ସେ ଗ୍ୟାରେଜ୍ ପାଖ ଘରେ ରହୁଛନ୍ତି କାହିଁକି? ସେ ତ ଆମରି ପାଖରେ ଏଇ ଘରେ ରହିପାରିଥାନ୍ତେ। ଆରେ ବାବା, ତମେ ଜାଣିନ, ସେ ଗୋଟେ ସିରିୟସ୍ କ୍ରିମିନାଲ, ଜେଲ୍ ଫେରନ୍ତା ଆସାମୀ। ତେବେ ଭୋଳା ତାଙ୍କ ଭାଇ ଦୃଷ୍ଟିରୁ ତାକୁ ଆମ ଘରେ ରଖିବା ପାଇଁ ମୁଁ ବାଧ୍ୟ ହେଇଛି। ଅପରାଧୀ ମଣିଷ କେବେ ଜନ୍ମ ନେଇନଥାଏ, ପରିବେଶ ପରିସ୍ଥିତି ମଣିଷକୁ ଅପରାଧୀ ସଜେଇ ଦିଏ। ଭୋଳା ଦାଦାଙ୍କ ଭାଇ ଅପରାଧୀ ହେଇପାରନ୍ତି, ହେଲେ ତାଙ୍କର ବି ଆମ ପରି ମନ ଅଛି, ହୃଦୟ ଅଛି। ତାଙ୍କୁ ଏମିତି ଅଲଗା ରଖି ତମେ କ'ଣ ଠିକ୍ କରିଛ? ଦେଖିବ, ତାଙ୍କୁ ଆମ ପାଖ ରଖି ସ୍ନେହ କଲେ, ଶ୍ରଦ୍ଧା କଲେ, ସେ ଗୋଟେ ଖୁବ୍ ସୁନ୍ଦର ମଣିଷ ପାଲଟି ଯିବେ। ତାହେଲେ ମୁଁ କହିବି ରୂପା, ସେ କିଏ ମୁଁ ତମକୁ ନିଶ୍ଚୟ କହିବି। ଏବେ ପରା କହୁଥିଲ ସେ ଭୋଳା ଦାଦାଙ୍କ ଭାଇ ବୋଲି? ନାଇଁ ରୂପା, ଆକ୍ଚୁଆଲି ସେ ହେଉଛନ୍ତି ମୋ ବାପା। କ'ଣ କହିଲ, କ'ଣ କହିଲ ତମେ? ମୋ ଜନ୍ମଦାତା ସେ। ଜେଲରୁ ଫେରିବା ପରେ ଲୋକ ଉପବାଦ ରକ୍ଷା ପାଇବା ପାଇଁ ନିଜ ପରିଚୟ ଲୁଚେଇକି ବୁଲୁଛନ୍ତି। ଏ ଦୁନିଆ ସାରା ସମସ୍ତେ ଜାଣିଛି ବିନୟ ସାମନ୍ତର ବାପାଟା ମରିଯାଇଛି। ତମେ ପୁଅ ନା ଶତ୍ରୁ, ମଣିଷ ନା ପଥର, ତମେ ଯିଏ ଧର୍ମ ଠାରୁ ବଡ, ଯିଏ ସ୍ୱର୍ଗ ଠାରୁ ମହାନ, ସାମାନ୍ୟ ଲୋକ ଲଜ୍ଜା ପାଇଁ ତମେ ତାଙ୍କ ପାଖରୁ ଦୂରେଇ ରହିଛ। ମୋ ଶ୍ୱଶୁରଙ୍କ ଆଶୀର୍ବାଦରୁ ମୋତେ ବଞ୍ଚିତ ରଖିଛ। ପ୍ଲିଜ୍ ମୋ କଥା ଟିକେ ବୁଝ। କିଛି ଶୁଣିବି, ଏବେ ମୁଁ ତାଙ୍କ ପାଖକୁ ଯିବି ଆଉ ତାଙ୍କ ପାଦ ଦୁଳେ ଏ ମୁଣ୍ଡରେ ମାରି ସାରିଲା ପରେ ଏ ଘରେ ମୁଁ ଜଳ ସ୍ପର୍ଶ କରିବି। ଏବେ ଯିବି। ସତ କହୁଛି, ତମ ଭଳି ବହୁଟିଏ ପାଇ ମୋ ବାପା ଆଜି ବହୁତ ଖୁସି ହେଇଯାଉଥିବେ, ବହୁତ ଖୁସି ହେଇଯାଉଥିବେ। ବର୍ତ୍ତମାନ ଯିଏ ଏଠୁ ଚାଲିଗଲେ ସେ କିଏ? ଓ ସିଏ, ଆରେ ସିଏ ହେଉଛନ୍ତି ବହୁ ଆଗରେ ମୋ ପରିଚୟ ଦବୁନି। ଆରେ ସିଏ ଯଦି ମୋତେ ରୁବି ପରି ଘୃଣା କରି ବସେ, କଷ୍ଟ ଲାଗିବନି ମୋତେ, ବାଧିବନି ମୋତେ। କ'ଣ ହେଲା, କିଛି କହିଲନି ଯେ? ନାଇଁ, ମାନେ ସେ ଆମ ଭୋଳା ଦାଦାଙ୍କ ଭାଇ। ଭୋଳା ଦାଦାଙ୍କ ଭାଇ ଯଦି, ସେ ଗ୍ୟାରେଜ୍ ପାଖ ଘରେ ରହୁଛନ୍ତି କାହିଁକି? ସେ ତ ଆମରି ପାଖରେ ଏଇ ଘରେ ରହିପାରିଥାନ୍ତେ। ଆରେ ବାବା, ତମେ ଜାଣିନ, ସେ ଗୋଟେ ସିରିୟସ୍ କ୍ରିମିନାଲ, ଜେଲ୍ ଫେରନ୍ତା ଆସାମୀ। ତେବେ ଭୋଳା ତାଙ୍କ ଭାଇ ଦୃଷ୍ଟିରୁ ତାକୁ ଆମ ଘରେ ରଖିବା ପାଇଁ ମୁଁ ବାଧ୍ୟ ହେଇଛି। ଅପରାଧୀ ମଣିଷ କେବେ ଜନ୍ମ ନେଇନଥାଏ, ପରିବେଶ ପରିସ୍ଥିତି ମଣିଷକୁ ଅପରାଧୀ ସଜେଇ ଦିଏ। ଭୋଳା ଦାଦାଙ୍କ ଭାଇ ଅପରାଧୀ ହେଇପାରନ୍ତି, ହେଲେ ତାଙ୍କର ବି ଆମ ପରି ମନ ଅଛି, ହୃଦୟ ଅଛି। ତାଙ୍କୁ ଏମିତି ଅଲଗା ରଖି ତମେ କ'ଣ ଠିକ୍ କରିଛ? ଦେଖିବ, ତାଙ୍କୁ ଆମ ପାଖ ରଖି ସ୍ନେହ କଲେ, ଶ୍ରଦ୍ଧା କଲେ, ସେ ଗୋଟେ ଖୁବ୍ ସୁନ୍ଦର ମଣିଷ ପାଲଟି ଯିବେ। ତାହେଲେ ମୁଁ କହିବି ରୂପା, ସେ କିଏ ମୁଁ ତମକୁ ନିଶ୍ଚୟ କହିବି। ଏବେ ପରା କହୁଥିଲ ସେ ଭୋଳା ଦାଦାଙ୍କ ଭାଇ ବୋଲି? ନାଇଁ ରୂପା, ଆକ୍ଚୁଆଲି ସେ ହେଉଛନ୍ତି ମୋ ବାପା। କ'ଣ କହିଲ, କ'ଣ କହିଲ ତମେ? ମୋ ଜନ୍ମଦାତା ସେ। ଜେଲରୁ ଫେରିବା ପରେ ଲୋକ ଉପବାଦ ରକ୍ଷା ପାଇବା ପାଇଁ ନିଜ ପରିଚୟ ଲୁଚେଇକି ବୁଲୁଛନ୍ତି। ଏ ଦୁନିଆ ସାରା ସମସ୍ତେ ଜାଣିଛି ବିନୟ ସାମନ୍ତର ବାପାଟା ମରିଯାଇଛି। ତମେ ପୁଅ ନା ଶତ୍ରୁ, ମଣିଷ ନା ପଥର, ତମେ ଯିଏ ଧର୍ମ ଠାରୁ ବଡ, ଯିଏ ସ୍ୱର୍ଗ ଠାରୁ ମହାନ, ସାମାନ୍ୟ ଲୋକ ଲଜ୍ଜା ପାଇଁ ତମେ ତାଙ୍କ ପାଖରୁ ଦୂରେଇ ରହିଛ। ମୋ ଶ୍ୱଶୁରଙ୍କ ଆଶୀର୍ବାଦରୁ ମୋତେ ବଞ୍ଚିତ ରଖିଛ। ପ୍ଲିଜ୍ ମୋ କଥା ଟିକେ ବୁଝ। କିଛି ଶୁଣିବି, ଏବେ ମୁଁ ତାଙ୍କ ପାଖକୁ ଯିବି ଆଉ ତାଙ୍କ ପାଦ ଦୁଳେ ଏ ମୁଣ୍ଡରେ ମାରି ସାରିଲା ପରେ ଏ ଘରେ ମୁଁ ଜଳ ସ୍ପର୍ଶ କରିବି। ଏବେ ଯିବି। ସତ କହୁଛି, ତମ ଭଳି ବହୁଟିଏ ପାଇ ମୋ ବାପା ଆଜି ବହୁତ ଖୁସି ହେଇଯାଉଥିବେ, ବହୁତ ଖୁସି ହେଇଯାଉଥିବେ।